75ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମୋଦୀଙ୍କ ବଡ଼ ଘୋଷଣା, ଯୁବବର୍ଗଙ୍କ ପାଇଁ ଆସୁଛି 100 ଲକ୍ଷ କୋଟି ଟଙ୍କାର ରୋଜଗାର ସୁଯୋଗ। ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଯୋଡ଼ି ହେଲା ସବକା ପ୍ରୟାସ ମନ୍ତ୍ର। ପାଞ୍ଚ ବର୍ଷିଆ ରାଜନେତା ନୁହେଁ, ଷ୍ଟେଟ୍ସମ୍ୟାନ୍ ଭାବେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କୋଭିଡ ଯୋଦ୍ଧାଙ୍କୁ ସଲାମ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ନବୀନ। ଘୋଷଣା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା, ଉପକୃତ ହେବେ 96 ଲକ୍ଷ ପରିବାର। ସାରା ଓଡ଼ିଶା ମୋ ପରିବାର ନାରା ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଦୁର୍ଗମ ଓଡ଼ିଶାରେ ବି ସ୍ୱାଧୀନତାର ଧୁମ୍। ରାୟଗଡ଼ାର ଲୁଙ୍ଗୁରତାଲ ଅଞ୍ଚଳରେ ପ୍ରଥମଥର ପାଇଁ ପାଳନ ହେଲା ସ୍ୱାଧୀନତା ଦିବସ। ନିୟମଗିରିରେ ସ୍ୱାସ୍ଥ୍ୟକର୍ମୀ ଉଡ଼ାଇଲେ ତ୍ରିରଙ୍ଗା, କୋଟିଆରେ କଡ଼ା ସୁରକ୍ଷା ଭିତରେ ଜାତୀୟ ପତାକା ଉତ୍ତୋଳନ। ଆଫଗାନିସ୍ତାନକୁ ପୂରାପୂରି କବ୍ଜା କଲେ ତାଲିବାନୀ ଆତଙ୍କବାଦୀ, କିଛି ଘଣ୍ଟା ଭିତରେ କ୍ଷମତା ଛାଡ଼ିବେ ରାଷ୍ଟ୍ରପତି ଅଶରଫ ଘନି। ତାଲିବାନୀ ଶାସନ କ୍ଷମତାର ନେତୃତ୍ୱ ନେବେ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର, ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି ଲୋକେ। ଧରାପଡ଼ିଲା ଓବିସି ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତାର ସତ। 2020 ପୁରୀ ରଥଯାତ୍ରା ବନ୍ଦ କରିବା, ପରୀ ମାମଲା ସିବିଆଇକୁ ନ ଯିବା ପାଇଁ ବଡ଼ ଓକିଲ ଦେଇ ସୁପ୍ରିମକୋର୍ଟରେ କେସ୍ ଲଢ଼ିଲେ ସରକାର, କିନ୍ତୁ ଓବିସି ମାମଲାରେ ଓକିଲ ଦେଲେନି ରାଜ୍ୟ ସରକାର। ଶିଶୁଙ୍କୁ କରୋନା ଭୟ, 24 ଘଣ୍ଟାରେ 79 ହଜାର ନମୁନା ଟେଷ୍ଟ, 18 ବର୍ଷରୁ କମ୍ 138 ଜଣ ପଜିଟିଭ ଚିହ୍ନଟ। ପିଲାଙ୍କ ପାଇଁ ବଢ଼ିଲା ଚିନ୍ତା, ଚିକିତ୍ସା ଯୋଗାଇବାକୁ ପ୍ରସ୍ତୁତ ରାଜ୍ୟ ସରକାର। ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା ସାଂଘାତିକ ଅଭିଯୋଗ। ସୌମ୍ୟଙ୍କ ବାପାଙ୍କ ଅଭିଯୋଗ, ପାରଳାଖେମୁଣ୍ଡି ହସ୍ପିଟାଲରେ କାଟି ନିଆଯାଇଛି ସୌମ୍ୟଙ୍କ ଜିଭ। ପ୍ରଶ୍ନ, କାହିଁକି ଏତେ ସମୟ ଧରି ସୌମ୍ୟଙ୍କୁ ସେଠାରେ ରଖାଗଲା? ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କଲେ ସୌମ୍ୟଙ୍କ ପରିବାର ଲୋକେ। ଆଉ ଜଣେ ସ୍ମିତାରାଣୀ କାହାଣୀ, ଯାଜପୁର ପରେ ଭଦ୍ରକ, ପୁଣି ବିବାଦରେ ଚରଣ ସିଂ ମୀନା ଆଣ୍ଡ ଟିମ୍। ବାଧ୍ୟବାଧକତାରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ, କୋହଳ କଲେ ଦଫା, ଧମକାଇଲେ ଅଭିଯୁକ୍ତର ଲୋକ, ପୁଲିସର ଭୂମିକା ସନ୍ଦେହ ଘେରରେ।